ଶବ୍ଦ ସରିତାରେ ଆଜିର କବିତା ଏବେ ବି ବାସ୍ତବତାର ସନ୍ଧାନରେ। ଆଲୋକର ଜ୍ୟୋତି ତଳେ ଅନ୍ଧାରର ପ୍ରତିବିମ୍ବ, ପାଣିର ସନ୍ଧାନରେ ପାଏ ମୁଁ ମରିଚିକାର ଛିଦ୍ର। ସ୍ୱପ୍ନର ଆକାଶରେ ଖାଲି ନିରାଶାର ବାଦଲ, ପୁଷ୍ପର ପଥରେ ପୁଣି କେବେ କଣ୍ଟାର ଚାଦର। ଘନ ଘନ ବର୍ଷାରେ ବି ଜଳୁଛି ମୋ ଜୀବନ, କେହି ନାହିଁ ଶୁଣିବାକୁ ମୋ ଯନ୍ତ୍ରଣାର ଚିତ୍କାର। ଡେଣା ମେଲି ଉଡ଼ିବାକୁ ଚାହେଁ ଏଇ ମନ, ହେଲେ ଦୂର ଗଗନ ଛୁଇଁବାକୁ ନୁହେଁ ମୁଁ ସକ୍ଷମ। ଅନ୍ଧ ପାଇଁ ସାଥୀ ଅଛି ଅକ୍ଷମର ଆଶାବାଡ଼ି, ହେଲେ ଶୁଣିବାକୁ ମୁଁ ପାଏ ଖାଲି ଧିକ୍କାରର ରଡ଼ି। ଅକ୍ଷମର କଷ୍ଟ ପଛେ ପାରିଥାନ୍ତି ସହି, ଧିକ୍କାରଠୁ ବେଶୀ କଷ୍ଟ ଏ ଦୁନିଆରେ ନାହିଁ। ସ୍ୱପ୍ନ ନାହିଁ ଦେଖିବାକୁ, ପଥ ନାହିଁ ଚାଲିବାକୁ, କୋଳାହଳରୁ ବହୁଦୂରେ ଚାହେଁ ମୁଁ ଏବେ ରହିବାକୁ। ଜୀବନର ଗତିପଥ ମୋ ଠାରୁ ଯାଉଛି ଦୂରେଇ, ସେ ପଥରେ ଚାଲିବାକୁ ପାଦେ ମୋର ଶକ୍ତି ଆଉ ନାହିଁ। ଶବ ସିନା ଯାଏ ଚାଲି ଶ୍ମଶାନ ଭୂମିକୁ, ହେଲେ ପ୍ରିୟଜନ ଥାଏ ତାର କଥା ତାର ଭାବିବାକୁ। ଏକା ଏକା ଆସିଥିଲି ଏକା ଯିବି ଚାଲି, ମୋ କଥା ଭାବିବାକୁ ଏଠି କେହି ମୋର ନାହିଁ। ବିଶାଳ ଏ ଦୁନିଆରେ ନାହିଁ ମୋର କାମ, ଅସହାୟ ପଥିକ ମୁଁ କିନ୍ନର ମୋ ନାମ। ଅସହାୟ ପଥିକ ମୁଁ କିନ୍ନର ମୋ ନାମ। ମୃତ୍ୟୁ ପରେ ପରଲୋକେ ରହିବ ମୋ ପ୍ରଶ୍ନ, କି ଲାଭ ପାଇଲ ମୋତେ ଦେଇ ଏପରି ଜୀବନ? କି ଲାଭ ପାଇଲ ମୋତେ ଦେଇ ଏପରି ଜୀବନ?